କି ଗୁରୁ ଚପଲ ତ ସବୁ ଦେଖିଛ କି ଖାବା ଲାଗି ଚାହୁଁ କି ଗୁରୁ ଚପଲ ତ ସବୁ ଦେଖିଛ କି ଖାବା ଲାଗି ନାଇଁ ଚାହୁଁ ଶେର କେ ସବୁ ଲୋକ ଚିହ୍ନଛ ତାହାକେ ସାମ୍ନା କରବାର ଲାଗି ନାଇଁ ଚାହୁଁ ତ ତୁଇ କେନ ଛୋଡ଼ି ହେବା ତ ମୋର ସାମ୍ନା କରବାକେ ଚାହୁଁଛୁ ମୋର ପଛାଡ଼େ ଏତେ ସବୁ କଥା କହିକରି ସାମ୍ନେ किसी ने कोई कहूँ छू।